କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। 4% ବଢ଼ିପାରେ ମହଙ୍ଗା ଭତ୍ତା, ତା ସହିତ ମିଳିବ ବକେୟା ରାଶି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୁଲାଇରୁ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। All India consumer index industrial workers ଯଥା ଏଆଇସିପିଆଇ ଆଇଡବ୍ଲ୍ୟୁର ନୂଆ ଅପଡେଟ୍ ତଥ୍ୟ ଏହି ଆଶାକୁ ଆହୁରି ଦୃଢ଼ କରିଛି। ମେ ମାସରେ ଏହି ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି। ମାର୍ଚ୍ଚରୁ ମେ 2025 ପର୍ଯ୍ୟନ୍ତ ଏହା ସ୍ଥିର ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ 143, ଏପ୍ରିଲରେ 143.5 ଏବଂ ମେ ମାସରେ 144 ଥିଲା। ଯଦି ଜୁନ୍ 2025ରେ ମଧ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଏ, ତେବେ ଡିଏ 55%ରୁ 59%କୁ ବୃଦ୍ଧି ପାଇପାରେ। ତେବେ ଡିଏ ବୃଦ୍ଧିର ହିସାବ ଆସନ୍ତୁ ବୁଝିବା। ଗତ 12 ମାସର ଏଆଇସିପିଆଇ ଆଇଡବ୍ଲ୍ୟୁର ହାରାହାରି ଉପରେ ଆଧାର କରି ଡିଏ ଗଣନା କରାଯାଏ। ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ଏହାର ସୂତ୍ର ହେଉଛି, ଏଠାରେ 261.42 ହେଉଛି ସୂଚକାଙ୍କର ମୂଳ ମୂଲ୍ୟ। ଯଦି ଏଆଇସିପିଆଇ ଆଇଡବ୍ଲ୍ୟୁ ଜୁନ୍ 2025ରେ 144.5ରେ ପହଞ୍ଚିଯାଏ, ତେବେ 12 ମାସର ହାରାହାରି ପ୍ରାୟ 144.17 ହେବ। ଏହି ହାରାହାରିକୁ ସୂତ୍ରରେ ରଖିଲେ ପ୍ରାୟ 58.85% ଡିଏ ମିଳିବ, ଯାହାକୁ ରାଉଣ୍ଡ ଅପ୍ କରିବା ପରେ 59% ଭାବରେ ବିବେଚନା କରାଯିବ। ଅର୍ଥାତ୍ ବର୍ତ୍ତମାନର 55%ରୁ 4% ବୃଦ୍ଧି ହେବ। ଜାନୁଆରୀରୁ ମେ ମାସର ସଂଖ୍ୟା 3% ବୃଦ୍ଧି ଆଡ଼କୁ ଇଙ୍ଗିତ କରୁଥିଲା, କିନ୍ତୁ ଜୁନ୍ ମାସର ସଂଖ୍ୟା ଏହାକୁ 4% ପର୍ଯ୍ୟନ୍ତ ନେଇପାରେ ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, କେବେ ମହଙ୍ଗା ଭତ୍ତା ଘୋଷଣା କରାଯିବ? ଯଦିଓ ନୂଆ ମହଙ୍ଗା ଭତ୍ତା ଜୁଲାଇ 2025ରୁ ଲାଗୁ ହେବ, ସରକାର ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଏହା ଘୋଷଣା କରନ୍ତି, ବିଶେଷ କରି ପାର୍ବଣ ଋତୁ ସମୟରେ। ଏଥର ମଧ୍ୟ ଆଶା କରାଯାଉଛି ଯେ ଏହି ବଡ଼ ଘୋଷଣା ଦୀପାବଳି ପାଖାପାଖି ହୋଇପାରେ। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ଖବର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଜୁଲାଇ ଏବଂ ଡିସେମ୍ବର 2025ର ଏହି ଡିଏ ବୃଦ୍ଧି ସପ୍ତମ ବେତନ କମିଶନ ଅଧୀନରେ ଶେଷ ବୃଦ୍ଧି ହେବ, କାରଣ ଏହି କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଛି, କିନ୍ତୁ ଏହାର ଅଧ୍ୟକ୍ଷ ଏବଂ ପ୍ୟାନେଲ ସଦସ୍ୟଙ୍କ ନାମ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ପ୍ରକାଶ କରାଯାଇ ନାହିଁ। ସରକାର ସୂଚାଇ ଦେଇଥିଲେ ଯେ ଏପ୍ରିଲ ସୁଦ୍ଧା ଟିଓଆର୍ ପ୍ରସ୍ତୁତ ହେବ ଏବଂ କମିଶନ କାମ ଆରମ୍ଭ କରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ଅପଡେଟ୍ ମିଳିନାହିଁ। ତେବେ ଅଷ୍ଟମ ବେତନ କମିଶନରେ 2 ବର୍ଷ ବିଳମ୍ବ ହେବାର ସମ୍ଭାବନା। ପୂର୍ବ ବେତନ କମିଶନର ଇତିହାସକୁ ଦେଖିଲେ ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ 18ରୁ 24 ମାସ ସମୟ ଲାଗିଥାଏ। ଏପରି ପରିସ୍ଥିତିରେ ଅଷ୍ଟମ ବେତନ କମିଶନର ସୁପାରିଶଗୁଡ଼ିକ 2027 ସୁଦ୍ଧା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସେମାନଙ୍କର ପୂର୍ବ ମୂଳ ଦରମା ଉପରେ ଆହୁରି ଅନେକ ଡିଏ ବୃଦ୍ଧି ପାଇବା ଜାରି ରଖିବେ ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।